ଚାଲିଛି IPL ମହାସମର। ପ୍ଲେଅଫ୍ ଏବଂ ଫାଇନାଲ ପାଇଁ ଜାରି ହେଲା କାର୍ଯ୍ୟସୂଚୀ। ନକ୍ଆଉଟ୍ ମ୍ୟାଚ୍ ପାଇଁ ଭେନ୍ୟୁ ଘୋଷଣା କଲା BCCI। ଟାଟା IPL 2023ର ଲିଗ୍ ମ୍ୟାଚ୍ ଗୁଡ଼ିକ ଖେଳାଯାଉଥିବା ବେଳେ ପ୍ଲେଅଫ୍ ଏବଂ ଫାଇନାଲ ପାଇଁ ଲିଷ୍ଟ ଜାରି କରିଛି BCCI। ଚେନ୍ନାଇ ଏବଂ ଅହମ୍ମଦାବାଦରେ 23 ମେ'ରୁ 28 ମେ' ପର୍ଯ୍ୟନ୍ତ ପ୍ଲେଅଫ୍ ଏବଂ ଫାଇନାଲ ମ୍ୟାଚ୍ ଖେଳାଯିବ। କ୍ୱାଲିଫାୟର 1 ମେ' 23ରେ MS ଚିଦାମ୍ବରମ୍ ଷ୍ଟାଡିୟମରେ ଖେଳାଯିବାକୁ ଥିବାବେଳେ ମେ' 24ରେ ଏଲିମିନେଟର୍ ଖେଳାଯିବ। BCCI ଏହା ମଧ୍ୟ ଘୋଷଣା କରିଛି ଯେ କ୍ୱାଲିଫାୟର 2 ଏବଂ IPL 2023ର ଫାଇନାଲ ଯଥାକ୍ରମେ ମେ' 26 ଏବଂ ମେ' 28ରେ ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଗତକାଲି ଖେଳାଯାଇଥିବା IPL 29ତମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ଏବଂ ହାଇଦ୍ରାବାଦ। ଏହି ଲୋ ସ୍କୋରିଂ ମ୍ୟାଚ୍ରେ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 134 ରନ୍ କରିଥିଲା। ଚେନ୍ନାଇ ପକ୍ଷରୁ ରବୀନ୍ଦ୍ର ଜାଡେଜା ଘାତକ ବୋଲିଂ କରି 4 ଓଭର୍ରେ ମାତ୍ର 22 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। ଏହି ସହଜ ଲକ୍ଷ୍ୟକୁ ଚେନ୍ନାଇ ସୁପର କିଙ୍ଗସ୍ ମାତ୍ର 3 ୱିକେଟ୍ ହରାଇ 18 ଓଭର୍ 4ଟି ବଲ୍ରେ ହାସଲ କରିନେଇଥିଲା। ଦଳ ପକ୍ଷରୁ ଡେଭନ୍ କନୱେ ସର୍ବାଧିକ 7